ରାଜ୍ୟରେ ଗୋହିଂସା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗାଈ ଯାହାକୁ ହିନ୍ଦୁଶାସ୍ତ୍ରରେ ଗୋମାତା ବୋଲି କୁହାଯାଏ ସେ ଏବେ ରାଜ୍ୟରେ ଅସୁରକ୍ଷିତ। ଦିନକୁ ଦିନ ରାଜ୍ୟରେ ଗୋହତ୍ୟାର ଲୋମହର୍ଷଣକାରୀ ତଥ୍ୟ ସାମ୍ନାକୁ ଆସୁଛି, ତଥାପି ରାଜ୍ୟ ସରକାର ଚୁପ୍ ଅଛନ୍ତି। ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ଆଇନ ଆସୁନାହିଁ। ତେବେ ଆଜି ଭୁବନେଶ୍ୱର ଗୋ ସେବା ସଂଘ ପକ୍ଷରୁ କିଛି ଆଇନ ଆଣିବା ପାଇଁ ସେମାନେ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆମ ସହିତ ଅଛନ୍ତି କି ସଦସ୍ୟ, ତାଙ୍କର ପଚାରି ବୁଝିବା। ଆଜ୍ଞା, ସାର୍ ଆଜିକି 4 ଦିନ ହେଇଗଲାଣି, ଗୋଟାଏ ପରେ ଗୋଟାଏ ଚାଲିଛି। କିଏ କୁକୁର ମାରିଦେଉଛି, କିଏ ଗୁଳି ଫୁଟେଇ ଦେଉଛି, ଆଜି କାଲି ଗୋଟେ କିଏ ପେଟ୍ରୋଲ ଧରିକି ଆସିଛି। 3 ଦିନ ହେଲାଣି ଗୋଟେ ଗୋରୁର ମୁହଁ ଫାଟିଯାଇଛି, ବମ୍ ବ୍ଲାଷ୍ଟ ହେଇଯାଇଛି। ଦେଖନ୍ତୁ, ଯେକୌଣସି ଜାଗାରେ ଯଦି ମଣିଷରେ ହେଇଥାନ୍ତା ତାହେଲେ ବହୁତ ଲୋକ ବାହାରିଥାନ୍ତେ, ସରକାରୀ ବାହାରିଥାନ୍ତେ, ପୋଲିସ ବାହାରିଥାନ୍ତେ। ଆଜି ଷଣ୍ଢ ପାଇଁ କି ଗୋରୁ ପାଇଁ କିଏ ନାହାନ୍ତି, ତାକୁ ନ୍ୟାୟ ମିଳୁ, ଗୋଚାଳନ ବନ୍ଦ କରାଯାଉ, ଏହିସବୁ ଅତ୍ୟାଚାର ବନ୍ଦ କରାଯାଉ, ଯେଉଁମାନେ ତାଙ୍କୁ ଏହିସବୁ କାଣ୍ଡ କରୁଛନ୍ତି ତାଙ୍କୁ କଠିନ ଦଣ୍ଡ ମିଳୁ। ରାଜ୍ୟ ସରକାର ସବୁ ଜାଣୁଛନ୍ତି କି ଯେଉଁ ଅଜଣା ହିଁ ରହୁଛନ୍ତି ସବୁ କାମ। ଭେଟନାରୀ ଆପଣ ଜାଣନ୍ତୁ, ଭେଟନାରୀ ସବୁ କାମ ଫେଲ, ମେଡ଼ିସିନ ନାହିଁ, କୌଣସି ଡାକିଲେ କିଏ ଆସୁନାହାନ୍ତି, ଆପଣ ନିଜେ ଟ୍ରିଟମେଣ୍ଟ କରନ୍ତୁ, ତାର କ'ଣ ସେବା ରହିବ। କଂକ୍ରିଟ ରୋଡ଼ରେ ଚାଲିବା ଦ୍ୱାରା ତାଙ୍କର ଫାଟୁଆ ରୋଗଟା ସୃଷ୍ଟି ହେଉଛି, ତ କମ୍ସେ କମ୍ ଯେଉଁଟା ଗୋଚର ଜମି ତାଙ୍କ ପାଇଁ ଛଡ଼ା ହେଇଥିଲା, ଆଟଲିଷ୍ଟ ଗୋଟେ ମାନବିକ ଇଏ ପାଇଁ ତାଙ୍କ ପାଇଁ ଯେଉଁ ଜିନିଷଟା ଛଡ଼ା ହେଇଥିଲା ତାଙ୍କ ପାଇଁ ସେଟା ଛାଡ଼ିଦେବା ଦରକାର। ଆଉ ୟା ପ୍ରତି ସରକାରଙ୍କର ଟିକେ ନଜର ଯାଉ, ତ ତାଙ୍କ ଜିନିଷଟା ତାଙ୍କୁ ହିଁ ଛଡ଼ାଯାଉ, ସେ ଜିନିଷଟା ଉପରେ ଆମର କୌଣସି ଅଧିକାର ନାହିଁ। ଆଉ ଯଦି ଆମେ ତାଙ୍କ ଜାଗାକୁ ଇଏ କରିଦେବା, ତ ସେମାନେ କେଉଁଠି ରହିବେ? ସେମାନେ ତ ଏମିତି ହିଁ ରାସ୍ତା ସାରା ବୁଲିବେ, ଆକ୍ସିଡେଣ୍ଟ ହେବ, ଆଉ ଆମର ହିଁ ଜୀବନ ଯାଉଛି, ସେମାନଙ୍କର ବି ଜୀବନ ଯାଉଛି, ଆମର ବି ଜୀବନ ଯାଉଛି, ତ ସେମାନେ ଆମ ପାଇଁ ଆଉ ଆମେ ବି ତାଙ୍କ ପାଇଁ, ସେଇଟା ତ ନିହାତି ତା ପାଇଁ ତ ଆମେ ସ୍ପିଚଲେସ୍, ଆମେ କିଛି ଆମ ପାଖରେ ଭାଷା ହିଁ ନାହିଁ କିଛି କହିବା ପାଇଁ। କାରଣ ସେ ଆମକୁ ଯେମିତି କଷ୍ଟ ହେଉଛି, ଆମକୁ ଜ୍ୱର ହେଉଛି ବା ଆମକୁ ଆକ୍ସିଡେଣ୍ଟ ହେଲେ ଆମକୁ ଯେମିତି କଷ୍ଟ ହେଉଛି, ସେଇ ମାଆଟାକୁ ବି ସେତିକି କଷ୍ଟ ହେଉଛି। ତ ତା ପାଇଁ କାହାର ବି ଚିନ୍ତା ହିଁ ନାହିଁ, ସେଇଟା ରଖାହେଇଥିଲା ବାରହା ପାଇଁ। କିନ୍ତୁ ବାରହା ବି ଗୋଟେ ଜନ୍ତୁ, ହଁ ମାନୁଛି ସେ ଫସଲ ନଷ୍ଟ କରୁଛି, କିନ୍ତୁ ତା ପାଇଁ ବି ଯେଉଁ ବମ୍ଟା ରଖାହେଇଥିଲା ସେଇଟା ଗୋମାତା ଆମର ଖାଇଲେ, ସିଏ ବି ଖାଇଥିଲେ ତାକୁ ବି ସେତିକି କଷ୍ଟ ହେଇଥାନ୍ତା। ତ କଷ୍ଟ ସମସ୍ତଙ୍କୁ ହେଉଛି, କିନ୍ତୁ ସରକାର ଏବଂ ଆମେ ସମସ୍ତେ ଯେତେ ସାରା ଆନିମଲ୍ ଲଭର୍ସ ଅଛୁ, ଆନିମଲ୍ ଆକ୍ଟିଭିଷ୍ଟ ଅଛୁ, ସମସ୍ତେ ମିଶିକି ଆମେ ପ୍ରପର୍ଲି ସମସ୍ତଙ୍କ ପାଇଁ ଗାଈଙ୍କର ସୁରକ୍ଷା, ସବୁ ଜୀବଜନ୍ତୁଙ୍କ ସୁରକ୍ଷା ନିହାତି ଦରକାର। ଆଉ ବର୍ତ୍ତମାନ ସେ ଗୋମାତା ଯେଉଁ କଷ୍ଟରେ ଅଛନ୍ତି ସେଇଟା ଆମେମାନେ କେହି ଦେଖି ବି ପାରୁନୁ, ସେ ଯେଉଁ କଷ୍ଟରେ ଅଛନ୍ତି ଖାଇବା ପିଇବା ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ଗୋଟେ ମିନିଟ୍ରେ ସେ ଏବେ 100 ଥର ତାଙ୍କର ମୃତ୍ୟୁ ହେଉଛି। ନିଶ୍ଚିତ ଭାବରେ ଗୋମାତା ଯାହାକୁ କୁହାଯାଉଛି ଗାଈ, ସେ ମଧ୍ୟ ଏବେ ଅସୁରକ୍ଷିତ ଅଛନ୍ତି, ଯାହାର କି ଲୋମହର୍ଷଣକାରୀ ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଆମର ଅନ୍ୟ ଜଣ ମଧ୍ୟ କର୍ମୀ ଅଛନ୍ତି, ଭାଇ ଅଛନ୍ତି, ତାଙ୍କର ମଧ୍ୟ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଏପର୍ଯ୍ୟନ୍ତ ସରକାର କିଛି ନିର୍ଦ୍ଦିଷ୍ଟ ଆଇନ ଆଣୁନାହାନ୍ତି? ନା ନା, ଆଇନ ଅଛି, କିନ୍ତୁ ସରକାର ତାକୁ ପୁରା କଠୋର ଭାବେ ନେଉନାହାନ୍ତି। ଆଉ ବିଗତ ଦିନ ଦେଖିଥିବେ କି 3 ଦିନ ତଳେ ବାଙ୍କି ଆମେ ଯାଇଥିଲୁ ନିଜେ ଟ୍ରିଟମେଣ୍ଟ ପାଇଁ, ତ ନେଇକି ଆସିଛୁ, ତା'ର ଯେଉଁ ଅବସ୍ଥା ଅଛି, ତା ମୁହଁରେ ଅପରେସନ୍ କରିବା ପାଇଁ ଡକ୍ଟର ମନା କଲେ, ଡକ୍ଟର ତ୍ରିଲୋଚନ ସାହୁ, ତ ଆମେ ତାକୁ ନେଇ ବମିଖାଲ ଗୋଶାଳ ରଖିଛୁ, ସେବାଇ ସଂକଳ୍ପ ଯେଉଁ ଗୋଶାଳ ଅଛି ସେଇଟା ଆମେ ରଖିଛୁ। କିନ୍ତୁ ଏଇଟା ଆଜି ବାରହା ପାଇଁ ରହିଥିଲା, ଗୋମାତାଙ୍କର ଇଏରେ ପଳେଇଲା, କିନ୍ତୁ ଗୋଚାଳନ ଯେଉଁ କଥା ଅଛି, ପ୍ରତ୍ୟେକ ଦିନ ହଜାର ହଜାର ଗୋମାତା ଯାଉଛନ୍ତି କଟାଉ, ସରକାର ପୁରା ସୁପ୍ତ ହୋଇଛନ୍ତି, ସରକାର ଯେଉଁ ପଇସା ନେଇକି ଚଲେଇଛନ୍ତି, ତ ତାପରେ ଚଲେଇଛନ୍ତି, ତ ଆମେ ତାକୁ ବିରୋଧ କରିବା ପରେ ଆମକୁ ସେମାନେ ଡକାୟତ କେସ୍, ଅଲଗା କେସ୍ ଲଗେଇକି ଆମକୁ ପୁରା ମାନେ ଜେଲ୍ ପଠାଯାଉଛି। କିନ୍ତୁ କଂସେଇମାନେ ଯେଉଁମାନେ ଗୋ ଚାଲାଣକାରୀ ସେମାନଙ୍କୁ ସରକାର ପୁରା ପ୍ରୋତ୍ସାହନ ଦେଉଛି, ଆଉ ସରକାରଙ୍କ ଏମ୍ଏଲ୍ଏ ମାନେ ତାଙ୍କଠୁ ଫଣ୍ଡିଂ ନେଉଛନ୍ତି, ସବୁ ମାନେ ସରକାର ଯେଉଁ ବିଜେଡ଼ି ଏମ୍ଏଲ୍ଏ ଅଛନ୍ତି ବା ଯେଉଁ ଏମ୍ଏଲ୍ଏ ଅଛନ୍ତି ସେମାନେ ପୁରା ଫଣ୍ଡିଂ ନେଉଛନ୍ତି ତାଙ୍କଠାରୁ ଇଲେକ୍ସନ୍ ଲଢ଼ିବା ପାଇଁ। ଆମେ ବିଗତ ଦିନରେ ବିରୋଧ କରୁଛୁ, ଆଗାମୀ ଦିନରେ ଜୋରଦାର ବିରୋଧ କରାଯିବା ଉପରେ। ନିଶ୍ଚିତ ଭାବରେ ଆମେ ଭୁବନେଶ୍ୱର ଗୋ ସେବା ସଂଘର ପଦକ୍ଷେପ ସ୍ୱାଗତ ଯୋଗ୍ୟ ଅଟେ। ସେମାନଙ୍କ ମୁଖ୍ୟ ଦାବି ରହୁଛି କି ଗୋ ଚାଲାଣକୁ ସେ ବନ୍ଦ କରାଯାଉ ଓ ନିର୍ଦ୍ଦିଷ୍ଟ ଯେଉଁ ଆଇନ ରହୁଛି ତାକୁ କଠୋର କରାଯାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁନା ମନୋରମ ସହିତ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।